ନମସ୍କାର, ନିବେଦିତାର ଦୀପଦ କଥାକୁ ଆପଣଙ୍କୁ ସ୍ୱାଗତ। ଏବେ ଖରାଦିନ ଆସିଗଲାଣି, ସରି। ତ କିଛି ଦିନ ତଳେ ମୋର ଜଣେ ସାଙ୍ଗଙ୍କୁ ଦେଖା ହେଇଥିଲା। ତାଙ୍କ ହଜବେଣ୍ଡଙ୍କର ଦେହ ଭଲ ନଥିଲା ଏବଂ ଡକ୍ଟର ତାଙ୍କୁ ବାରମ୍ବାର କହିଛି କି ପାଣି ଯଥେଷ୍ଟ ପିଇବ, କିନ୍ତୁ ସେ ବିବ୍ରତ ଏତେ କି ତାଙ୍କ ହଜବେଣ୍ଡ ପାଣି ପିଉନାହାନ୍ତି। ପାଣି ବଟଲରେ ଭର୍ତ୍ତି କରିକି ଦେଉଛନ୍ତି ମୋ ସାଙ୍ଗ, ହେଲେ ସେ ପିଉନାହାନ୍ତି। ପିଲାମାନଙ୍କୁ ସିନା କହିବା ପାଣି ପିଅ ଠିକ୍ସେ, ଖାଇସାରିଲ ପାଣି ପିଅ ଠିକ୍ସେ, ଆରେ ପିଇଛୁ ନା ନାହିଁ? ହଜବେଣ୍ଡମାନଙ୍କୁ ବି କହିବା ପାଣି ପିଇଲ କି ନାହିଁ, ଏଇଟା ତ ସମ୍ଭବ ନୁହଁ। ସେମାନେ ସାରାଦିନ ଡ୍ୟୁଟି ଯିବେ, ପାଣି ପିଇଲ ନା ନାହିଁ ପୁଣି କେମିତି କିଏ ପଚାରିବ ଏଇଟା ପୁଣି? କିନ୍ତୁ ନ ପିଇଲେ ବି ବ୍ୟସ୍ତ ଲାଗେ, ସେ ସବୁବେଳେ ବଟଲରେ ଦିଅନ୍ତି ବିଚାରି। ତ ଏଇଭଳିଆ କଥା ଶୁଣିଲା ପରେ ମୋତେ ଲାଗିଲା କି ମଣିଷର ଶୋଷ ବି ବଦଳିଗଲାଣି। ପାଣି ପାଇଁ ଆଉ ଶୋଷ ବିଶେଷ ନାହିଁ। କେମିତି କାମ କରିବୁ, କେମିତି ଅଧିକ ପଇସା ରୋଜଗାର କରିବୁ, କେମିତି ଆମେ ସମସ୍ତଙ୍କଠୁ ଆଗରେ ରହିବୁ, ଇଏ ଗୋଟେ ଅଦ୍ଭୁତ ଶୋଷ। ସେଇ ଶୋଷ ଭିତରେ ପାଣି ପାଇଁ ଶୋଷ କେଉଁଠି ଶୋଇଯାଇଛି ବା ହେଲେ ବି ଜାଣିପାରୁନାହାନ୍ତି ମଣିଷମାନେ। ଆଉ ପାଣି ଗ୍ଲାସଟେ ଦୁଇ ଗ୍ଲାସଟେ ପିଇଲେ ଶୋଷ ମେଣ୍ଟିଯିବ। ବର୍ତ୍ତମାନ ଯେଉଁ ଶୋଷ, ସେ ଶୋଷ ତ କେବେ ବି ମେଣ୍ଟିବନି, ଓଲଟା ଆହୁରି ଦେହ ଖରାପ କରିବ, ରାତି ଅନିଦ୍ରା କରିବ। ତେଣୁ ସାଙ୍ଗମାନେ, କେବେ ବି ସେ ଭୁଲ କରିବାନି, କେବେ ବି ନାହିଁ। ପଇସାଟା ପଇସା ଜାଗାରେ, ପାଣିଟା ପାଣି ଜାଗାରେ, ପରିଶ୍ରମଟା ପରିଶ୍ରମ ଜାଗାରେ, କର୍ମଟା କର୍ମ ଜାଗାରେ, ସମସ୍ତେ ସମସ୍ତଙ୍କ ଜାଗାରେ ସୁନ୍ଦର। ଆମେ ଯଦି ପଇସାଟାକୁ ପାଣି ଭଳିଆ ଖର୍ଚ୍ଚ କରିବା ଏବଂ ପାଣିଟାକୁ ପଇସା ଭଳିଆ ଖର୍ଚ୍ଚ କରିବା, ଜୀବନ ଦୁର୍ବିସହ ହେଇଯିବ। ତେଣୁ ସମସ୍ତଙ୍କ ଜାଗାରେ ଠିକ୍ ଠିକ୍ ରଖିକି ସମସ୍ତଙ୍କୁ ଯେତିକି ଆମେ ବ୍ୟବହାର କରିବା କଥା, ଯେତିକି ଖର୍ଚ୍ଚ କରିବା କଥା, ସେଇଭଳିଆ ହିଁ କରିବା। ତେଣୁ ଖରାଦିନ ଆସିଲାଣି, ପ୍ରବଳ ମାତ୍ରାରେ ପାନୀୟ ନିଅନ୍ତୁ, ପାଣି ଭଲକରି ପିଅନ୍ତୁ, ଦହି ଘୋଳ ଭଲ ଭାବରେ ପିଅନ୍ତୁ ଏବଂ ଦେହ ଓ ମନକୁ ସୁସ୍ଥ ରଖନ୍ତୁ। Happy summer days.